ମାଲିକେ ଗୋଟେ ଛୋଟିଆ କ୍ୱେଶ୍ଚିନ୍ ପଚାରି ଆନ୍ସର ଦେଇପାରିବ? ଦେଇପାରିବ ନା ପାରିବନି? ହଁ ଶୁଣ, ସେଟା ଗୋଟେ ଏମିତି ଜିନିଷ ସେଟା ଫ୍ରିଜରେ ରଖିଲେ ମଧ୍ୟ ସେଟା ଗରମ ରହେ। କହିଲ କହିଲ ଦେଖି ସେ ଜିନିଷର ନାଁଟା କ'ଣ? କୁହ, କହିପାରିବ ନା ପାରିବନି? ଜାଣିନ? ଛୋଟିଆ ତମେ ସେଇଥିରେ ୟୁଜ୍ କରୁଛ ସବୁବେଳେ, ଜିନିଷ ଜାଣିନ କ'ଣ? ମାଲିକା ଗରମ ମସଲା। ମାଲିକା ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ତା ଆନ୍ସର ଦେଇପାରିବ? ଦେଇପାରିବ ତ? ନ ଦେଇପାରିଲେ କ'ଣ ଦବ? କ'ଣ ଦବ? ଦବା କ'ଣ ଗୋଟେ? ଓ ମାଲିକେ ଗୋଟେ କ୍ୱେଶ୍ଚିନ୍ ପଚାରି ଆନ୍ସର ଦେଇପାରିବା ଗୋଟେ? ଏଇଟା କୁହ ଦେଖି, ତାହା କେଉଁ ଜିନିଷ ଯେ ଝିଅମାନେ ବର୍ଷକୁ ଥରେ ଥରେ କିଣିଥାନ୍ତି? କୁହ, ଯେ ବର୍ଷକୁ ଝିଅ ପିଲାମାନେ ଥରେ ହିଁ କିଣିଥାନ୍ତି। କୁହ, କହିପାରିବ ନା ପାରିବନି? ବାସ୍, ରାକ୍ଷୀ। ରାକ୍ଷୀ ହିଁ ବର୍ଷକୁ ଥରେ କିଣାଯାଏ। ଠିକ୍।